ନମସ୍କାର, ମୋ ଚ୍ୟାନେଲ୍ ସୋନାଲି କିଚେନ୍ ଓଡ଼ିଆକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଖାସ୍ତା ଦିଆ ନିମିକି ତିଆରି କରିବି। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ଡେରି ନକରି ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଥିପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। କଳା ଜିରା, ସ୍ୱାଦ ଅନୁସାରେ କିଛି ଲୁଣ, ମଇଦା, ତେଲ, କିଛି ଖାଇବା ସୋଢ଼ା। ଏବେ ଚାଲନ୍ତୁ ଗୋଟେ ପାତ୍ର ନେବା, ସେଥିରେ 200 ଗ୍ରାମ ମଇଦା ପକାଇବା। ତାପରେ କିଛି ଖାଇବା ସୋଢ଼ା, ସ୍ୱାଦ ଅନୁସାରେ ଲୁଣ ଆଉ କଳା ଜିରା ପକାଇବା। ଏବେ ଶେଷରେ ଆମେ ରିଫାଇନ୍ ତେଲ 50 ଗ୍ରାମ ପକାଇବା। ଆପଣ ଚାହିଁଲେ ଏଠି ଘିଅ ଆଡ଼୍ କରିପାରିବେ। ତାପରେ ଆମେ ତେଲ ଆଉ ଘିଅକୁ ଭଲ ଭାବେ ମିକ୍ସ କରିବା ହାତରେ 10ରୁ 15 ମିନିଟ୍ ଯାଏଁ, ଯେମିତିକି ମଇଦା ଆଉ ତେଲ ଭଲ ଭାବେ ମିଶିଯିବ। ଏବେ ମିଶାଇ ସାରିଲା ପରେ ଦୁଇ ହାତରେ ମଇଦା ଆଉ ତେଲକୁ ଭଲ ଭାବେ ମିଶାଇ ନେବା, ଯେମିତିକି ମଇଦା ଆଉ ତେଲ ମିଶିଲେ ହାତରେ ମୁଠା କଲେ ମୁଠା ହେଇପାରୁଥିବ। ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଖାସ୍ତାଟି ଭଲ ଭାବେ ହୋଇଛି। ଏବେ ଆମର ଖାସ୍ତା ପ୍ରସ୍ତୁତ ହୋଇଯାଇଛି। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବେ ଚକଟି ନେବା। ପାଖାପାଖି 10ରୁ 15 ମିନିଟ୍ ପାଇଁ ଭଲ ଭାବେ ଚକଟିବା। ଏବେ ଦେଖନ୍ତୁ, ଆମର 10ରୁ 15 ମିନିଟ୍ ହେଇଯାଇଛି, ମଇଦା ବି ଭଲ ଭାବେ ଚକଟି ହେଇଯାଇଛି। ଏବେ ଏଥିରୁ ଆମେ ଛୋଟ ଛୋଟ ସାଇଜ୍ ଗୁଳା କରିବା। ଦେଖନ୍ତୁ, ଆମର ଏଠି ଛୋଟ ଛୋଟ ସାଇଜ୍ର ଗୁଳା ହେଇଯାଇଛି। ତାପରେ ଏହି ଗୁଳାକୁ ଆମେ ବେଲି ନେବା। ଏଥିରେ କିଛି ମଇଦା ପକାଇବା। ଯେମିତି ରୁଟି ବେଲୁଛେ ଫାଷ୍ଟ ସେମିତି ବେଲିବା, ଗୋଲ କରିକି ବେଲି ନେବା। ତାପରେ ଆପଣ ଯେମିତି ଘରେ ପରଟା ବନାଉଛନ୍ତି, ସେମିତି ମଝିରୁ ଭାଙ୍ଗିକି ସାଇଡ଼ରୁ ଭାଙ୍ଗି ନେବେ। ତାପରେ ଆଉ ଟିକେ ବେଲି ନେବେ। ହେଇଗଲା ନିମିକି। ଏହିପରି ଭାବେ ସବୁ ନିମିକିକୁ ମୁଁ ଏମିତି ବେଲି ନେଇଛି। ଏବେ ଏହି ନିମିକିକୁ ଆମେ ଛାଣିବା। ସେଥିପାଇଁ ମୁଁ ଗୋଟେ କରେଇରେ ଆଗରୁ ତେଲ ଗରମ କରିକି ନେଇଛି। ବେଲା ହେଇଥିବା ନିମିକିକୁ ଆମେ ପକାଇବା। ଆପଣ ଏହି ତେଲକୁ ବେଶୀ ଗରମ କରିବେନି, ଅଳ୍ପ ଗରମ କରିବେ। ତାପରେ ନିମିକିକୁ ପକାଇ ନେବେ। 2ରୁ 3 ମିନିଟ୍ ପାଇଁ ଏପଟ ସେପଟ କରିକି ଭଲ ଭାବେ ଛାଣି ନେବେ। ଯେମିତିକି ନିମିକିର କଲର୍ ଗୋଲ୍ଡେନ୍ କଲର୍ ଆସିବ, ସେ ପର୍ଯ୍ୟନ୍ତ ଆପଣ ତାକୁ ଭଲ ଭାବେ ଛାଣିବେ। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ନିମିକି କେତେ ଭଲ ଭାବେ ହେଇଯାଇଛି। ଏବେ ୟାକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏଥିରେ କଳା ଜିରା ପଡ଼ିଛି, ସେଥିପାଇଁ ବହୁତ ଭଲ ବାସ୍ନା ବି ଆସୁଛି। ଏହିପରି ଭାବରେ ସବୁ ନିମିକିକୁ ମୁଁ ଛାଣି ନେଇଛି। ମୋତେ ଛାଣିବା ପାଇଁ ପାଖାପାଖି 15ରୁ 20 ମିନିଟ୍ ଲାଗିଲା। ଏବେ ଆମର ନିମିକି ପ୍ରସ୍ତୁତ ହୋଇଯାଇଛି। ଏହି ଭିଡ଼ିଓଟି ମୋର ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଆଉ ଏକ ନୂଆ ରେସିପି କଥା ହେବ।